ଓଡ଼ିଆ ସାହିତ୍ୟରେ କୋଇଲି ଏକ ପରିଚୟ ବହନ କରେ। ଏଠି କୋଇଲି ଅନୁପସ୍ଥିତ, କୋଇଲି ସାକ୍ଷୀ ମାତ୍ର, କୋଇଲିର କିଛି କରିବାର ନାହିଁ, କିନ୍ତୁ କୋଇଲିକୁ ସମ୍ବୋଧନ କରି ହୃଦୟର ଗଭୀରତମ ପ୍ରଦେଶରୁ ବିରହ ଏବଂ ବିଚ୍ଛେଦ ଜନିତ ଯେଉଁ ଶୋକ ଉତୁରି ଆସେ, ତା ମା ଯଶୋଦାଙ୍କ ହୃଦୟରୁ ହେଉ, କୌଶଲ୍ୟାଙ୍କ ହୃଦୟରୁ ହେଉ, ବା ପତିବିରହିଣୀ ଜାନକୀଙ୍କ ହୃଦୟ କନ୍ଦରରୁ ଝରଣା ଭଳି ନିର୍ଗତ ହେଉଥାଏ, ଏହି ଯେଉଁ ଶୋକୋଚ୍ଛ୍ୱାସ କେବଳ କୋଇଲିକୁ ସମ୍ବୋଧନ କରି। ଆମ ସାହିତ୍ୟରେ କୋଇଲି ଏକ ପ୍ରାଚୀନ ରଚନା, କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ଅନ୍ୟାନ୍ୟ ସାହିତ୍ୟରେ ମଧ୍ୟ କୌଣସି ନା କୌଣସି ବସ୍ତୁକୁ ଉପଜୀବ୍ୟ କରି ସାକ୍ଷୀ ରଖି ଏହିଭଳି ଭାବରେ ପ୍ରାଚୀନ ରଚନାମାନଙ୍କରେ ଅନେକ ଗୀତ ରହିଛି, ଅନେକ ସଙ୍ଗୀତ ରହିଛି ଏବଂ ତାହା ବେଶ୍ ଲୋକପ୍ରିୟ। ଆମ ଓଡ଼ିଆ ସାହିତ୍ୟରେ କୋଇଲିକୁ ନେଇ ଯେଉଁ ସଙ୍ଗୀତ ରଚନା କରାଯାଇଛି ତାହା ଚଉତିଶା ଧର୍ମୀ, କ ଠାରୁ କ୍ଷ ଅକ୍ଷର ଅନୁକ୍ରମଣିକାରେ ଏହିଭଳି ଗୀତର ଆଦ୍ୟରେ କ ଖ ଗ ଘ ଉ ଏହିଭଳି ଭାବରେ ଗୀତର ଆଦ୍ୟରେ ବ୍ୟଞ୍ଜନ ବର୍ଣ୍ଣକୁ ରଖି କ୍ଷ ପର୍ଯ୍ୟନ୍ତ ରଚନା କରାଯିବାର ଯେଉଁ ଶୈଳୀ, ଆମେ ଯାହାକୁ ଚଉତିଶା କହୁଛୁ, ଓଡ଼ିଆର ଅଧିକାଂଶ ଚଉତିଶା କୋଇଲି ଚଉତିଶା ହିଁ ଏହି କ୍ରମରେ ଲିଖିତ। କେବଳ ଶଙ୍କର ଦାସଙ୍କର ବାରମାସୀ କୋଇଲି ଏଥିରୁ ବ୍ୟତିକ୍ରମ, ତାହା ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନବର୍ଣ୍ଣରେ ମଧ୍ୟ ଲିଖିତ, ତେଣୁ ଏହା ଏକମାତ୍ର ବ୍ୟତିକ୍ରମ ଶଙ୍କର ଦାସଙ୍କ ବାରମାସୀ କୋଇଲି। ଓଡ଼ିଆ ସାହିତ୍ୟର ପଣ୍ଡିତମାନଙ୍କର ମତ, ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଚଉତିଶା ସାରଳା ଦାସଙ୍କର କିଛି ବର୍ଷ ପୂର୍ବରୁ ଏହା ରଚନା କରାଯାଇଥିଲା ବୋଲି ସେମାନେ ମତ ପୋଷଣ କରିଥାନ୍ତି। ବାସ୍ତବିକ ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଏକ ଅନବଦ୍ୟ ରଚନା, ଓଡ଼ିଶାର ଘରେ ଘରେ ପରିଚିତ ଏହି କେଶବ କୋଇଲି ଚଉତିଶା, ଯେଉଁଥିରେ ଯଶୋଦାଙ୍କର ମାତୃହୃଦୟର ଯେଉଁ ବାତ୍ସଲ୍ୟ ମମତା ତାହା ଏଥିରେ ଉକୁଟି ଉଠିଛି। କିଭଳି ଭାବରେ ପୁତ୍ର ବିରହରେ, ପୁତ୍ର ବିଚ୍ଛେଦରେ ମାତା ଯଶୋଦା ନିଜେ ସନ୍ତୁଳି ହେଉଛନ୍ତି ଏବଂ ଯମୁନା, ଗୋପ, ବୃନ୍ଦାବନ, ସଖା ସୁଦାମ, ସୁବଳ, ମଧୁମଙ୍ଗଳ ଏବଂ ପ୍ରାଣପ୍ରିୟା ରାଧା, ଏମାନେ ସମସ୍ତେ କିଭଳି ଭାବରେ ଯେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଏବଂ ସମଗ୍ର ଗୋପପୁରୀରେ ବିଷାଦର ଛାୟା ଖେଳିଯାଇଛି। କୃଷ୍ଣ ତିନି ଦିନକୁ କଣ୍ଟ କରି ମଥୁରା ଯାଇଥିଲେ କିନ୍ତୁ ଫେରିଲେ ନାହିଁ, ଦ୍ୱାରକାରେ ଅଷ୍ଟପାଟବଂଶୀ ନେଇ ନିଜେ ଆନନ୍ଦରେ ରହିଲେ କିନ୍ତୁ ବୁଝିଲେନି ଜନନୀ ହୃଦୟରେ ଯେଉଁ ଶୋକୋଚ୍ଛ୍ୱାସ। ସେଥିପାଇଁ ପୁତ୍ର ବିରହ ବିଧୁରା ମାତା ଯଶୋଦାଙ୍କ ହୃଦୟରେ ଯେଉଁ ଅନାବିଳ ସ୍ନେହ ଉକୁଟି ଉଠିଛି ତାହା ଅନିର୍ବଚନୀୟ, ଯାହାକୁ ଭାଷାରେ ପରିପ୍ରକାଶ କରିହେବ ନାହିଁ। କୃଷ୍ଣଙ୍କୁ ସେ କିଭଳି ଭାବରେ ବେଶ ପୋଷାକ କରୁଥିଲେ ଏବଂ କୃଷ୍ଣଙ୍କୁ କିଭଳି ସେ ଲାଳନ ପାଳନ କରୁଥିଲେ, ଚତୁଷମ, ଚନ୍ଦନ, ଅଗୁରୁ, କୁଙ୍କୁମ, ଗୋରଚନା ଇତ୍ୟାଦି ତାଙ୍କ ମୁଣ୍ଡରେ ମୟୂରଚନ୍ଦ୍ରିକା ନିଜେ ଖୁସି ଦେଉଥିଲେ ଏବଂ ଫେରିବା ବାଟକୁ ଚାହିଁ ରହୁଥିଲେ, ତାଙ୍କ ଦୈନନ୍ଦିନ ଜୀବନର ସମସ୍ତ କାର୍ଯ୍ୟ ସମାହିତ ହେଉଥିଲା କୃଷ୍ଣଙ୍କ ଅପେକ୍ଷାରେ। ଆଜି ଅନେକ ଅପେକ୍ଷା କରାଯାଉଛି, ଆଜି ମଧ୍ୟ ତାଙ୍କୁ କେଉଁ ଅନନ୍ତ ଯୁଗ ପାଇଁ ଅପେକ୍ଷା କରୁଛନ୍ତି ମାତା ଯଶୋଦା, ଏବଂ ତାଙ୍କ ହୃଦୟ କନ୍ଦରରୁ ନିର୍ଗତ ହେଉଥିବା ଯେଉଁ ବିଳାପ, ତାଙ୍କ ଆଖିରୁ ଯେଉଁ ଅଶ୍ରୁ, ତାହା କବିତା ଆକାରରେ ଝରିଛି ମାର୍କଣ୍ଡ ଦାସଙ୍କର କଲମ ମୁଣରେ। ଏହା ଅତ୍ୟନ୍ତ ବିରହ ଏବଂ କରୁଣ ରସାଶ୍ରିତ ଏ କବିତା କିଭଳି ସୁନ୍ଦର ରୂପ ନେଇଛି। କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ଏ ବୃନ୍ଦାବନ ଶୋଭାନ ପାଇଲା ଲୋ କୋଇଲି, କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ ଲୋ କୋଇଲି।
ଭୟାନକ ତାହା ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ କରୁଣରସସିକ୍ତ। ଷୋଡ଼ଶ ଶତାବ୍ଦୀର ମହାନ ମହିମାନ୍ୱିତ ପଣ୍ଡିତ ମନ୍ତ୍ର ସାହିତ୍ୟର ଶ୍ରେଷ୍ଠା ସନ୍ଥ ବଳରାମ ଦାସ, ମତ୍ତ ବଳରାମ ଦାସ, ତାଙ୍କର କାନ୍ତ କୋଇଲି ରଚନା ଆଉ ଏକ ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ। ଅଶୋକ ବାଟିକାରେ ବନ୍ଦିନୀ ସୀତା ନିଜ ହୃଦୟର କରୁଣ ଭାବୋଚ୍ଛ୍ୱାସକୁ କୋଇଲି ଆଗରେ ବ୍ୟକ୍ତ କରୁଛନ୍ତି ଏବଂ ପତି ବିରହ ବିଧୁରା ଜାନକୀଙ୍କର ଏ ଯେଉଁ ହୃଦୟର ଆର୍ତ୍ତନାଦ ସେ କିଭଳି ଭାବରେ ଉକୁଟି ଉଠିଛି ବଳରାମ ଦାସଙ୍କ କଲମ ମନରେ ତାହା ସ୍ୱତନ୍ତ୍ର ବିଚାର୍ଯ୍ୟ। କିଭଳି ଭାବଭଙ୍ଗୀରେ ଏଇ କୋଇଲି ସଙ୍ଗୀତ ରଚନା କରାଯାଇଛି କାନ୍ତ କୋଇଲି ଚୌତିଶା। କୋଇଲି ଲୋ କାନ୍ତ ମୁରୋଗଲେ ମୃଗ ମାରି, ପ୍ରାଚୀନ ଚାଟଶାଳୀ ପାଠରେ ଅକ୍ଷର ଶିକ୍ଷା କ୍ରମରେ ମଧ୍ୟ ଏ ସାହିତ୍ୟର ଯଥେଷ୍ଟ ଗୁରୁତ୍ୱ ଥିଲା। ଏ ସାହିତ୍ୟର ଏହିଭଳି ଭାବରେ କଠାରୁ କ୍ଷୀୟ ପର୍ଯ୍ୟନ୍ତ ଅକ୍ଷର ଅନୁକ୍ରମଣିକାରେ ଏହାକୁ ଗାଇବାକୁ ହୋଇଥାଏ। ଦେଖନ୍ତୁ, କୋଇଲି ଲୋ କାନ୍ତ ମୁରୋଗଲେ ମୃଗ ମାରି, କୋଇଲି ଲୋ କାନ୍ତ ମୁରୋଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୁ କୋଇଲି, କୋଇଲି ଲୋ ଖଳ ବୋଲି ଜାଣି ନ ପାରିଲି, ଖଳ ଯେ କନକ ମୃଗ ଦେଖି ଲୋଭ କଲିଲୁ କୋଇଲି। ଆଉ ମଧ୍ୟ ସନ୍ଥ ବଳରାମ ଦାସଙ୍କର ଶ୍ରୀରାମ କୋଇଲି ନାମରେ ଆଉ ଏକ କୋଇଲି ସାହିତ୍ୟ ଦୃଷ୍ଟିଗୋଚର ହୋଇଥାଏ, ଯେଉଁଥିରେ କୌଶଲ୍ୟାଙ୍କର ହୃଦୟର ଅନାବିଳ ସ୍ନେହ ଝରିଛି ଶ୍ରୀରାମଙ୍କ ପାଇଁ, ସୀତାଙ୍କ ପାଇଁ, ଲକ୍ଷ୍ମଣଙ୍କ ପାଇଁ। ସେ ବିଧିକୁ ନିନ୍ଦା କରୁଛନ୍ତି, ଦଶରଥଙ୍କୁ ମଧ୍ୟ ନିନ୍ଦା କରୁଛନ୍ତି, କିଭଳି ଭାବରେ ତାଙ୍କ ଯୋଗ୍ୟତମ ପୁତ୍ର ରାମଚନ୍ଦ୍ରଙ୍କୁ ବନବାସକୁ ପଠାଇ ଦଶରଥ ଏକ ମହତ କାମ କରିନାହାନ୍ତି ବୋଲି ସେ କହିଛନ୍ତି ଏବଂ ସେ ଝୁରି ହେଉଛନ୍ତି। ଏଥିରେ ବାତ୍ସଲ୍ୟ ମମତା, ଜନନୀ ହୃଦୟରେ ଯେଉଁ ବାତ୍ସଲ୍ୟ ପ୍ରେମ, ଯେଉଁ ବାତ୍ସଲ୍ୟ ମମତା, ତାହା ସ୍ୱତନ୍ତ୍ର ଭାବରେ ପରିପ୍ରକାଶ ଘଟିଛି ଏହି ଶ୍ରୀରାମ କୋଇଲିରେ। କୋଇଲି ଲୋ କୁହ ମୋତେ କୁଶଳ ବାରତା, କାହିଁ ସେ ଅଛନ୍ତି ରାମ ଲଇ କ୍ଷଣ ସୀତାଲୁ କୋଇଲି, କୋଇଲି ଲୋ ଖଳ ବୋଲେ ଅଯୋଧ୍ୟା ରାଜନ, ଖେଡ଼ୁଆଳ ପୁଅକୁ ପେଶିଲେ ଘୋର ବନଲୁ କୋଇଲି। ଏହିଭଳି ଭାବରେ ଜନନୀ ହୃଦୟର ଯେଉଁ ବିକଳ କ୍ରନ୍ଦନ, ଜନନୀ ହୃଦୟର ଯେଉଁ ଅନାବିଳ ପ୍ରେମ ଏବଂ ପୁତ୍ର ବିଚ୍ଛେଦରେ ଯେ ଜନନୀ କିଭଳି ଭାବରେ ମର୍ମାନ୍ତିକ ଦୁଃଖକୁ ପରିପ୍ରକାଶ କରୁଛି ଅନୁପସ୍ଥିତ ସାକ୍ଷୀ କୋଇଲି ଆଗରେ, ତାହା ଆମ ସାହିତ୍ୟକୁ ଯଥେଷ୍ଟ ପରିମାଣରେ ରୁଧିମନ୍ତ କରିଛି। ଠିକ୍ ସେହିପରି ଶଙ୍କର ଦାସଙ୍କର ବାରମାସୀ କୋଇଲି, ଜଙ୍ଗଲରେ ଶ୍ରୀରାମ, ସୀତା ଏବଂ ଲକ୍ଷ୍ମଣ କିଭଳି ଭାବରେ ବର୍ଷାକାଳରେ ଦିନ ବିତାଉଥିବେ, କାଳାତିପାତ କରୁଥିବେ ଏବଂ କି ଅସହ୍ୟ ଦୁଃଖ ଯନ୍ତ୍ରଣାରେ ଜୀବନ ନିର୍ବାହ କରୁଥିବେ, ତାହା ଭାବି ଭାଙ୍ଗି ପଡ଼ିଛନ୍ତି କୌଶଲ୍ୟାରାଣୀ ଏବଂ କୋଇଲି କି ସମ୍ବୋଧନ କରି ମଧ୍ୟ ସେ କହୁଛନ୍ତି। କିନ୍ତୁ ଏହା ଚୌତିଶାର ରୀତିକୁ ଭଙ୍ଗ କରିଛି କୋଇଲି ସାହିତ୍ୟ ହିସାବରେ ବାରମାସୀ କୋଇଲି। ଆସନ୍ତୁ ଆଲୋଚନା କରିବା। ଆରେ ବାବୁ ଚାପଧାରୀ କିଦଣ୍ଡ ହେଲା ତୁହରି, କାନ୍ଦି କୌଶଲ୍ୟା କହନ୍ତି କୈକେଇ, ଅର ଯିବୁ କେଉଁ ସିରିଲୋ କୋଇଲି ଶୁଣଲୋ, ଏହି ମଗୁସୁର ମାସ କାକର ପୋଡ଼େ ବିଶେଷ, ଶୀତଳ ପବନ ବହେ ଘନ ଘନ, ଶୀତଳ ପବନ ବହେ ଘନ ଘନ, ମୋ ପୁତ୍ର କରିବ କିଶଲୋ କୋଇଲି ଶୁଣଲୋ। ଏହିଭଳି ଭାବରେ ବାରମାସ କୋଇଲି ଏବଂ ଏହା ବ୍ୟତୀତ ଓଡ଼ିଆ ସାହିତ୍ୟରେ ରାଶି ରାଶି କୋଇଲିକୁ ସମ୍ବୋଧନ କରି ସଙ୍ଗୀତ ରଚନା କରାଯାଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କୋଇଲିକୁ ନେଇ ଅନେକ ସମ୍ବୋଧନ ଗୀତିକା ଦେଖିବାକୁ ମିଳିଥାଏ, ଯଥାକ୍ରମେ ବସନ୍ତ କୋଇଲି ଏବଂ ଗୋପିକା କୋଇଲି। କେଶବ କୋଇଲିର ଟୀକା କରିବାକୁ ଯାଇ ଜଗନ୍ନାଥ ଦାସ ଗୋସ୍ୱାମୀ କିଭଳି ଭାବରେ ଅର୍ଥ କୋଇଲି ନାମକରଣ କରି ତାହାର ତାତ୍ତ୍ୱିକ ବ୍ୟାଖ୍ୟା କରିଛନ୍ତି, ଯେ ସେ କହିଛନ୍ତି, କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ, ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ମଥୁରା ପରାୟ ପିଣ୍ଡ ପଡ଼ିଣ ରହିଲା। ଏହିଭଳି ଭାବରେ ଓଡ଼ିଆ ସାହିତ୍ୟକୁ ରୁଧିମନ୍ତ କରିଥିବା କୋଇଲି ସାହିତ୍ୟ ନିଶ୍ଚିତ ଭାବରେ ହଜିବାର ନୁହେଁ। କୋଇଲି ଶ୍ରୋତାଟିଏ ଏବଂ ଅନୁପସ୍ଥିତ ଶ୍ରୋତାଟିଏ, ଯାହାକୁ ଯାହାର ଉପସ୍ଥିତି ନାହିଁ କିନ୍ତୁ ବିରହିଣୀ ନାୟିକା, ବିରହିଣୀ ମାତା ଉତ୍ତରବିଚ୍ଛେଦରେ କ୍ରନ୍ଦନ କରୁଥିବା ମାଟି କିଭଳି ଭାବରେ କୋଇଲିକୁ ସାକ୍ଷୀ କରି ଓଡ଼ିଆ ସାହିତ୍ୟକୁ ମହିମା ମଣ୍ଡିତ କରିଛନ୍ତି, ଧନ୍ୟ ସେ କବିଙ୍କୁ ଆଉ ଧନ୍ୟ ତାଙ୍କ ଭାବନାକୁ।
धन्यवाद।